ସାର୍ କଣ କହିବେ ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ଆଜି ଚୋରି ହେଇଛି ବଡ ବର୍ତ୍ତମାନ ତ ଜଷ୍ଟ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରୁଛୁ। ଏହା ନିଶ୍ଚୟ ଗୋଟେ ସେଣ୍ଟିମେଣ୍ଟାଲ ଇସ୍ୟୁ ଏବଂ ଭାରି ଦୁଃଖଦ ଜିନିଷ। ଲୋକମାନଙ୍କ ସେଣ୍ଟିମେଣ୍ଟ ରହୁଛି ମାଙ୍କ ସହିତ। ତେଣୁ ଆମେ ଯାହା ଦେଖିଲୁ ବର୍ତ୍ତମାନ ସୁଦ୍ଧା ଭିତରେ କେବଳ କ୍ୟାସ୍ କିଛି ଯାଇଛି ଆମେ ଦେଖୁଛୁ, ଭଙ୍ଗା ହେଇଛି, ସବୁ ହେଇଛି। ଆଉ କିନ୍ତୁ କେତେ କ'ଣ ଯାଇଛି ସେଗୁଡ଼ା ଅଟକଳ କରାଯାଏ ନାହିଁ। ତେଣୁ ଆମେ ପ୍ରିଲିମିନାରୀ ଆମର ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆଶା କରୁଛୁ, ଆମେ ତ ସବୁ ପ୍ରକାର ଷ୍ଟେପ୍ ନେଉଛୁ, ଆଶା କରୁଛୁ ନିଶ୍ଚୟ ଆମେ କଲ୍ପ୍ରିଟ୍କି ବହୁତ ଜଲ୍ଦି ଧରିବୁ। ନାଇଁ, ଆପଣଙ୍କର ଦେଖୁଛନ୍ତି ମନ୍ଦିର ଚାରିପଟେ ଘର, ଏଠି ସେମିତି କିଛି ସିକ୍ୟୁରିଟି ଥ୍ରେଟ୍ ନାହିଁ। ତାପରେ ବି ଲୋକମାନଙ୍କର ଯେଉଁ ଡିମାଣ୍ଡ ରହିଛି ପ୍ରାଇଭେଟ୍ ସିକ୍ୟୁରିଟି ରହିବା, ଆମର ହୋମଗାର୍ଡ଼ ହେନ୍ସଫୋର୍ଥ ଆମର CCTV କିଛି ଅଛି କିନ୍ତୁ ଅଚଳ ଅଛି। ତେଣୁ ସେଗୁଡ଼ା ସବୁ କାର୍ଯ୍ୟକ୍ଷମ ଦିଆଯିବ। ତାପରେ ପୁଣି ଆମର ଯେଉଁ ରହିଲେ ହୋମଗାର୍ଡ଼ସକୁ ଆମେ ଡେପ୍ଲୟ କରିବୁ, ପ୍ରାଇଭେଟ୍ ସିକ୍ୟୁରିଟି ରହିବ, ଯାହା ଯେତିକି ହେଇପାରିବ ସିକ୍ୟୁରିଟି ମେଜର୍ସ ନିଆଯିବ।